ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ ହଉଛି ଜଗା ଦର୍ଶନରୁ। କାହିଁକି କେଜାଣି ଆଜି ଟିକେ ଇଚ୍ଛା ହେଲା ପୁରୀ ଯିବାକୁ। ଚାଲ ଆଜି ଟିକେ ଯିବା ପୁରୀ ବୁଲିବା, ଆଉ ତା ସହ ଦୁଇ ତିନିଟା ଠାକୁରଙ୍କ ସ୍ଥାନ ମଧ୍ୟ ବୁଲିବା। ତ ମୁଁ ପହଞ୍ଚି ଯାଇକି ପୁରୀ ଲାଗି ଯାଇଥିଲି ଲାଇନରେ, କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ଆମେ ଏବେ ଯିବା ବିଚ୍ ପାଖକୁ। ପୁରୀ ଯାଇଛେ ମାନେ ଟିକେ ସମୁଦ୍ର କୂଳ ଆଡେ ନ ଗଲେ ହବ କି? ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ବିଚ୍ ପାଖରେ। ବିଚ୍ ରେ ଟିକେ ବୁଲାବୁଲି ସରିଲା ପରେ, ଟିକେ ଗାଧୁଆ ସରିଲା ପରେ, ତାପରେ ଆମେ ଯାଇଥିଲୁ ମାତା ମଠ। ପୁରୀ ଆସିଛୁ ମାନେ ମାତା ମଠ ଟିକେ ନ ଆସିଲେ ହବ? ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମାତା ମଠର ଠାକୁର, ସବୁ ଠାକୁରଙ୍କୁ ଦର୍ଶନ କରନ୍ତୁ। ମାତା ମଠରେ ଲାଗୁଛି ଭିଡ, କାହିଁକି ନା ଲୋକମାନେ ଏବେ ପୁରୀ ଆସୁଛନ୍ତି ମାନେ ମାଇଣ୍ଡରେ ସେଟ୍ ହେଇଯାଇଛି ମାତା ମଠ ବି ଟିକେ ଦର୍ଶନ ପାଇଁ ଯିବେ। ଯଦି ଆପଣ ମାନେ ପୁରୀ ଆସୁଛନ୍ତି, ମାତା ମଠ ଥରୁଟିଏ ଦର୍ଶନ କରନ୍ତୁ। ପୁରୀ ଜଗନ୍ନାଥ ମନ୍ଦିରରୁ ମାତ୍ର 6 କିଲୋମିଟର ଦୂର। ସେଠି ଗୋଟେ ଅଟୋ ଭଡା କରନ୍ତୁ, ଯାହାର ଫେୟାର ପଡିବ 300 ଟଙ୍କା। ମାତା ମଠ ଥରେ ଦର୍ଶନ କରିକି ଆସିଲା ପରେ ଯେମିତି ଲାଗିବ ଆପଣ ମାନେ ବୃନ୍ଦାବନ ବୁଲୁଛନ୍ତି। ପୁରା ବୃନ୍ଦାବନ ବେସ୍ ରେ ହିଁ ତିଆରି ହେଇଛି, ବୃନ୍ଦାବନର ପୁରା ଜେରକ୍ସ। ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ କିଛିଟା ମାତା ମଠର ଦୃଶ୍ୟ ଦେଖିପାରିଥିବେ। ତ କିଏ କିଏ ମାତା ମଠ ଯାଇଛ, ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ। ଯେଉଁମାନେ ଯାଇନାହାନ୍ତି, ଥରେ ଟିକେ ନିଶ୍ଚୟ ଯାଇକି ଦର୍ଶନ କରନ୍ତୁ। ପୁରୀରେ ଆଉ ଗୋଟେ ଭଲ ସ୍ଥାନ ଦର୍ଶନ କରିବାକୁ ଚାହୁଁଛନ୍ତି ତ ଫଲୋ କରନ୍ତୁ। ପାର୍ଟ 2 ବହୁତ ଶୀଘ୍ର ଆସୁଛି। ପୁଣି ଦେଖା ହବ ପାର୍ଟ 2ରେ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।